तो हे सांग मैंने आज आम जामती गोटे लोकेशन को जोटि कि महाभारत थी पंचु पांडव तांकर अज्ञातवास समय से जगार रही भिडियो को शेष पर्यटन देखो से केमतिका जगह रोते सब जापरि। ଏବେ ଆମେ ପହଞ୍ଚି ଯାଇଛୁ ସେ ଜାଗାରେ ଆମର ସବୁ ପିଲା ବି ଆସିଲେଣି ହାରି ଆଉ ଆମେ ଏନୁ ପାହାଡ଼ ଉପରକୁ ଯିବୁ ପାହାଡ଼ ଉପରେ କାହିଁକିନା ସେ ରହିକି ଯାଇଥିଲେ ନା ଆମେ ପାହାଡ଼ ଉପରକୁ ଯିବୁ ବେଶୀ ଡେରି କରିବାନି ସିଧା ପାହାଡ଼ ଉପରକୁ ଯିବା ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ କୋଉ ପଟେ ହେଇଟା ତାହେଲେ ଏଇଠି ଚଢି ଅନାହତ ଗୁମ୍ଫା ମାନେ ଚାରିଟା ଗୁମ୍ଫା ଅଛି ସେ ଚାରିଟା ଲୋକେସନ ଦେଖେଇଥିଲି ଜୁମ୍ କରନୁ ଗାଡ଼ି ଆଣିବାକୁ ପଡ଼ିବ ସାବୁନ ସେପଟକୁ ଗଲା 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 এটা দেখিছো না अरे ये क्या କଣ ହେଲା ତଳେ ଦେଖିକି ଆଡଭେଞ୍ଚର କାଇଁ ଏ ନାଇଁ ଚନ୍ଦନ ଡରାଡରି କରନି ହେଲା ଡରାଡରି କରନି ତୁ ମୋର ମାରେ ଫଟୋ ଭିଡ଼ିଓ हेलो गाइस डरी कि तमे ଆମେ ଏଇଠି ଥିଲୁ
ଯେତେ ଜୋରସରେ ଯାଇଥିଲେ ଏତେ ଜୋରସରେ ତଳକୁ ପଶିଗଲେ। ଏପଟେ କଣ ଅଛି? ଯେମିତି ଯାଇଥିଲେ ଏମିତି ଆସନ୍ତି। ସେଇଠି ଗୋଟେ ବସିଛି ମଉସା ଜଣେ ବସିଛନ୍ତି ସେଇଠି। ସେ ମଉସାଙ୍କୁ ଡରି ଭାବୁଛନ୍ତି ଏଇ ଜଣକ ମହେନ୍ଦ୍ର ଗୁରା କ୍ୟାମେରାଟା ଦିଅ ମତେ ତ ଗାଇସ୍ ଦେଖିପାରିବ ତାର ଗୋଟେ ପାଦ କୋଉ ଭଗବାନଙ୍କ ପାଦ ଗୋଟେ ଠାକୁରଙ୍କ ପାଦ ହେଇ ହନୁମାନଙ୍କ ପାଦ ପଡ଼ିଛି। ମାଙ୍କଡ ଚିଣ୍ଟୁଇ ଦେଖ ଏଠି ଗୁମ୍ଫା ବନ୍ଦ ହେଇଛି। ଏଠି ବନ୍ଦ ହେଇଛି ଏପଟେ ଗୋଟେ ବାଟ ଅଛି। ଗାଈ ଚରୁଛନ୍ତି ସେ ମୁଣ୍ଡିଆ ଉପରେ ଗାଈ ଚରୁଛନ୍ତି। କି ପବନ ଗାଈ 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 ମୁଁ ଜୁମ୍ କରିଛି। ଏଥର ନାଇଁ ଆହୁରି ଦି ତିନିଟା ଖଣ୍ଡେ ଆଇଥିଲେ। ଚାରିଆଡେ କ୍ୟାମେରା ବୁଲା ଚାରିଆଡେ